শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত সপ্তম স্কন্ধ অষ্টম অধ্যায়। অষ্টমে নৃসিংহাবতার হিরণ্যকশিপু সংহার। নারদ উবাচ হেমন্তে প্রহ্লাদ বাণী, বাଳକେ সাবধানে শুଣି। ଭାଳନ୍ତି ପୁଣି ମନେ ମନ, ନିନ୍ଦନ୍ତି ଗୁରୁଙ୍କ ବଚନ। ଏଣେ ଆମ୍ଭର କାର୍ଯ୍ୟ ନାହିଁ, ହେମନ୍ତ ଭାଳି ସର୍ବେ ଯାଇ। ଗୁରୁଙ୍କ ଆଗେ ଜଣାଇଲେ, ସଂକ୍ଷେପୀ ସକଳ କହିଲେ। ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ, ମନେ ପାଇଲେ ଚିନ୍ତା ଗରୁ। ଏକାନ୍ତ ବୁଦ୍ଧି ତ ଏହାର, ଅନ୍ୟ ଲକ୍ଷ୍ୟ ଗୋଚର। ଶତ୍ରୁର ପକ୍ଷ ଆବରିଲା, ବାଳଙ୍କ ବୁଦ୍ଧି ନାଶ କଲା। ଯେବେ ହାର ବୋଲେ ଥିବେ, ସର୍ବ ବାଳକ ନାଶ ଯିବେ। ହେମନ୍ତ ହୃଦୟ ବିଚାରି, ରାଜଦଣ୍ଡକୁ ଭୟ କରି। ବେଗେ ରାଜର ଆଗେ ଆସି, ବିସ୍ତାରି କହିଲେ ବିଶ୍ୱାସୀ। ରାଜନ ଶୁଣି ସର୍ବ କଥା, ମନେ ପାଇଲା ଗୁରୁ ବ୍ୟଥା। ପୁତ୍ରର ଅନ୍ୟାୟ ବଚନ, ଶୁଣି ଅସୁର ଛନ ଛନ। କ୍ରୋଧେ କମ୍ପଇ ତା ଶରୀର, ସର୍ପ ଯେ ଶନେ ଫୁଫୁକାର। ଅନେକ ମତେ ବିଚାରିଲା, ପୁତ୍ର ମାରଣୀ ମନ ଦେଲା। ଗୁରୁ ପୁତ୍ରଙ୍କ ବାକ୍ୟ ଶୁଣି, ପ୍ରଚଣ୍ଡ କୋପେ ବୀରମଣି। ପାପ ନୟନେ ବକ୍ରେ ଚାହେଁ, ପାପିଷ୍ଠ ପଣେ କରି ଭୟେ। ପ୍ରହ୍ଲାଦ ପିତାର ଅଗ୍ରତେ, କର ଅଞ୍ଜଳି ଦେଇ ମାଥେ। ବିନୟ ଭାବେ ଅବନତ, ସ୍ୱଭାବଶୀଳ ଶାନ୍ତ ଦାନ୍ତ। ଚରଣେ ନମସ୍କାର କଲେ, ସର୍ବ ବାଳକ ସଙ୍ଗ ମେଳେ। ହେମନ୍ତ ପୁତ୍ରକୁ ଅନାଇ, ଚିତେ ପ୍ରଚଣ୍ଡ କୋପ ବହି। ଗର୍ଜଇ ମନେ କରି କୋପ, ପାଦ ପ୍ରହାରେ ଯେହ୍ନେ ସର୍ପ। ସ୍ୱଭାବେ ଦାରୁଣ ଅସୁର, ଦିଶଇ ଯେହ୍ନେ ଦିବାକର। ପ୍ରଳୟା ନଳ କୋପ ବହି, ବୋଲଇ ପୁତ୍ର ମୁଖ ଚାହିଁ। ହିରଣ୍ୟକଶିପୁ ବାଚ ଆରେ ଦ୍ରୁତ ମନ୍ଦ ବୁଦ୍ଧି। ଅଧମ ଦୁଷ୍ଟ କୁଳ ଭେଦି, ମୋହର କୋପେ ତିନି ପୁର। ଭୟେ କମ୍ପନ୍ତି ଥରହର, ତ୍ରାସେ କମ୍ପନ୍ତି ଦିଗପାଳେ। ନକ୍ଷତ୍ରେ ଗଗନ ମଣ୍ଡଳେ, ନିର୍ଭୟ ଚିତେ ମୂଢ଼ପଣେ। ମୋ ଆଜ୍ଞା ଭାଙ୍ଗି ଅପ୍ରମାଣେ, କୁପୁତ୍ର ମୋର କୁଳାଙ୍ଗାର। ଆଜ ପେଶିବି ଯମପୁର, କାହାର ବୋଲେ ଦୁଷ୍ଟପଣେ। ମୋ ଆଜ୍ଞା ଭାଙ୍ଗୁ କି କାରଣେ। ପ୍ରହ୍ଲାଦ ଉବାଚ ଶୁଣ ପିୟର ମୋର ବାଣୀ, ତୁଜେ ତ୍ରୈଲୋକ୍ୟ ବୀରମଣି।
ଏ କଥା ଅନୁଚିତ ତୋର, କହଇ ଶୁଣ ନୃପବର। ଯେଉଁ ପ୍ରଭୁର ବଳେ ମୁହିଁ, ଜୀବକୁ ସମାନ ମଣଇ। ତୋର ମୋହର ଆଦି କରି, ଅପରେ ଯେତେ ଦେହଧାରୀ। ଜଗତେ ମହାବଳୀ ଯେତେ, ସ୍ଥାବର ଜଙ୍ଗମ ସହିତେ। ବ୍ରହ୍ମାଦି ଯେତେ ସୁର ଦେବା, ଯାର ଚରଣେ କରେ ସେବା। ଯେ ହରି କାଳ କର୍ମ ରୂପୀ, ଜଗଦୀଶ୍ୱର ବିଶ୍ୱବ୍ୟାପୀ। ପ୍ରାଣୀଙ୍କ ବଳ ପ୍ରାଣ ସେହି, ବାହ୍ୟ ଅନ୍ତରେ ବ୍ୟାପୀ ରହି। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ, ଇନ୍ଦ୍ରଙ୍କ ବିଷୟ କାରଣ। ଯେ ବିଶ୍ୱ ସଂସାର ସର୍ଜଇ, ତ୍ରିଗୁଣ ମାୟା ସଙ୍ଗେ ଲଇ। ଗୁଞ୍ଜଇ ଅଶେଷ ଶରୀରେ, କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ବୁଝି ତାକୁ ସ୍ମର, ଅସୁର ଭାବ ଦୂର କର। ଆତ୍ମାକୁ ଆତ୍ମଜ୍ଞାନେ ରଖ, ସକଳ ଘଟେ ସମଦେଖ। ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଧ୍ୟାଇ। ମିତ୍ର ଉଦାସ ଶତ୍ରୁପଣେ, ମନହୁ ଅନ୍ୟ ନାହିଁ ଜଣେ। ଏ ଭାବେ ଚିନ୍ତି ହୁଅ ସ୍ଥିର, କୃଷ୍ଣ ସନ୍ତୋଷେ କର୍ମ କର। ତୁଜେ ବୋଲାଉ ବୀରମଣି, ତ୍ରୈଲୋକ୍যে দশ দিগ জিনি। এ তিনি ভুবন আবরি, ভুঞ্জু তু অকণ্টক শিরি। মনে বিচার করু তুহি, সংসারে রিপু মোর নাহি। ভূতাত দোষ কর ত্রাহি, কহিবি শুণ মন দেই। ব্রহ্মাণ্ডে যেতে গুণ অছি, সে গুণ পিণ্ড মধ্যে লখি। যে ষড় রিপু কাম আদি, হৃদয় মধ্যে ছন্তি ভেদি। মনকু করি সেনাপতি, আত্মার সম্পদ লুটন্তি। এ দশ ইন্দ্রি দিগপাଳେ, ଆତ୍ମାକୁ ନାଶନ୍ତି ସମୂଳେ। ଏହାଙ୍କୁ ଦେହେ ନ ନିବାରୁ, ମୁଁ ବୀର ବୋଲି ଗର୍ବ କରୁ। କାହାକୁ ଜିଣିଲୁ ଜଗତେ, ଏବେ ହୋ ଦୃଢ଼ କର ଚିତେ। ନାରଦ ଉବାଚ ଏମନ୍ତେ ପ୍ରହ୍ଲାଦ ବାଣୀ, ଅସୁର ଦେହ କମ୍ପେ ଶୁଣି। ବୋଲଇ ପୁତ୍ର ମୁଖ ଚାହିଁ, ନିଶ୍ଚେ ମରିବୁ ଆଜ ତୁହି। ଅଧିକ ଯେତେ କଥା କହୁ, ତୁଏ ଅସୁର ଜନ୍ମ ନୋହୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୁହରଇ ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାତୁଳ ପ୍ରାୟ କହୁ ବାଣୀ। জীবনে আশা নাহি তোর, বচন কহু অগোচর। এ তিনি পুরে মু ঈশ্বর, মোতহু কেবা অছি আর। কাহার বলে তু পামর, মো বাকি অবজ্ঞাত হর। স্থাবর জঙ্গম সহিতে, মুহি পালইয়ে জগতে। ভূতহু যেবে অছি ভিনে, ঈশ্বর এ তিনি ভুবনে। তু যেবে বলু মোর হরি, দৃশ্যে অদৃশ্যে ছন্তি পুরী। আজ তু মোহর সমক্ষে, হরিকি দেখা প্রত্যক্ষে। সে সর্বস্থানে যেবে থাই, এ স্তম্ভে কিংবা নদী সই।
তু যেবে বলু মোর সখা প্রত্যক্ষে স্তম্ভ মধ্যে দেখা আজ ছে দিবি তোর শির আসির কুত চক্রধর এমন্তে পিতার বচনে প্রহ্লাদ ভয় কলা মনে বালক কৃষ্ণর বিশ্বাসে চঞ্চলে চাহি দশ দিশে দেখিলা স্তম্ভ মধ্যে হরি শঙ্খ কমল চক্রধারী উদ্দণ্ড গদা সোহে করে দিশই স্তম্ভর ভিতরে ভুলই পিতা মুখ চাহি কপালে বেনি কর দেই দেখ এ স্তম্ভ মধ্যে হরি প্রত্যক্ষে ছন্তি বিজে করি হেমন্তে পুত্র মুখু শুনি উপে অসুর নৃপমণি ডেই উঠিলা শির ঝুণি খড়গ করে বীরমণি পুত্রକୁ চাহি কোপ দৃষ্টি ওষ্ঠে চাপিণ দন্ত পাটি তীক্ষ্ণ খড়গ ধরি করে আসনু উঠি কোপ ভরে স্তম্ভକୁ চাহি কোপ দৃষ্টি প্রহার কলা বাম মুষ্টি তক্ষণী ঘোর নাদ করি স্তম্ভ ভিতরে নরহরি অতি ভীষণ ঘোর নাদে ব্রহ্মাণ্ড পুরিলা শবদে ব্রহ্মাদি ভুবন পালকে ভয়ে কম্পিলে কে কে শবদ শুভে খড় ঘড়ি ব্রহ্মাণ্ড পড়িলা কি ঝড়ি অদ্ভুত ঘোর নাদ শুনি কোপে ধাইলা খড়গ ঘেনি দেখি কম্পিলে দিগপাଳ দইলা প্রহ্লাদ বাଳ দেখই স্তম্ভে কেহি নাহি ବୋଲଇ পুত্র মুখ চাহি আজ পেশিবি যমপুর দেখা কাহি তো চক্রধর সে প্রভু ভকত বৎসল দেখিলে ভৃত্যর বিকল যে হরি সর্বভূতে পুরী ভক্ত বচন সত্য করি স্তম্ভর মধ্যে দৈত্যারি নরকেশরী রূপ ধরি অদ্ভুত রূপ দেবরায়ে নুহে নর কি পশুকায়ে অদ্ভুত রূপ ভয়ঙ্কর দেখি বিচারই অসুর এ রূপ দেখিলা তো নাহি স্তম্ভে প্রকাশিলা কাহি দগ্ধ কাঞ্চন প্রায় বর্ণ কর্কশ পিঙ্গল লোচন স্ফুরিত কেশর কম্পনে জল দে উড়িলে গগনে বিস্তার তুণ্ড বেনি কଳେ জিহ্বা বুলাନ୍ତି অন্তরাଳେ বিকট দন্ত বেনি পাটি নিষ্ঠুর চঞ্চল ভ্রুকুটি ঊর্ধ্বে চলই কর্ণ দুই গিরি গুহার প্রায় হই নাসিকা রন্ধ্র অন্ধকার হনু বিশেষ ভয়ঙ্কর অদীর্ঘ স্থূল গ্রীবা দেশ শরীর স্পরশে আকাশ বিস্তার বক্ষস্থল সাজে ক্ষীণ উদর যে বিরাজে চন্দ্র গৌর তনু রুহে বিশ্বপূরিত বিশ্বদেহে কর চরণ নখায়ুধ তা দেখি কম্পিলে বিবুধ অসুরে পলাইলে ত্রাসে ভয়ে লুচিলে দশ দিশে হেমন্ত রূপ দেখি আগে দানবপতি মহারাগে গদা বুলাই অতি খরে ধাইলা নৃসিংহ উপরে ঘোর শবদে মহাবীর দেখি কম্পিলে সুর নর
ଯେ ହରି ମାୟାବୀଙ୍କ ବର ତା କାହିଁ ଜାଣିବ ସୁର ଧାମଇ ଗଦା ତୋଳି ହସ୍ତେ ଅଗ୍ନି କି ପତଙ୍ଗ ଯେ ମନ୍ତେ ଗଦା ଉଞ୍ଚାଇ ମହାବୀର ପିଟିଲା ନୃସିଂହ ଉପର ପୁଣି ପ୍ରହାରେ ବାମ ଦକ୍ଷେ ଦେବେ ଦେଖନ୍ତି ଅନ୍ତରିକ୍ଷେ ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମିଳେ ନିରେଖି କର ପ୍ରସାରି ନର ହରି ତକ୍ଷଣେ ଅସୁରକୁ ଧରି ଗଦାଏ ଅଛି ତାର ହସ୍ତେ ସର୍ପକୁ ଗରୁଡ଼ ଯେ ମନ୍ତେ ଦକ୍ଷିଣୀ ଦାନବ ନୃପତି ହସ୍ତରୁ ଗଳି ଚିତ୍ର ଗତି ଗରୁଡ଼ ହସ୍ତୁ ଯେହ୍ନେ ନାଗ ଗଳି ପଳାଏ ଅତି ବେଗ ଓଷ୍ଟକା ମୋଡ଼ି ଅତି ବଳେ ଦେଖି ଡରିଲେ ଦିଗ ପାଳେ ଅସାଧ୍ୟ ଦେଖି ଦିଗ ପାଳେ ଡରେ ଲୁଚିଲେ ମେଘ ମାଳେ ନୃସିଂହ ହସ୍ତୁ ଜାନ୍ତେ ଗଳି ଦେବେ ଭାଳନ୍ତି ଶୂନ୍ୟ ମିଳି ଚଣ୍ଡାଟ ହାସେ ନର ହରି ଗୋପେଣ ଅସୁରକୁ ଧରି ଦୃଢ଼େ ଚାପନ୍ତେ ପୁଣି ଗଳି ତଳେ ପଡ଼ିଲା ମହାବଳୀ ନୃସିଂହ ହିରଣ୍ୟର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ ସଂକ୍ଷେପୀ କଇ ବଇଁ କେତେ ପୁରାଣ ମତେ ଭିନ୍ନ ଯେତେ ଉରୁ ପରେ ନର ହରି ଉତ୍ତାନ କରି ତାକୁ ଧରି ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରେ ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେ ସନେ ଅସୁର ହୃଦୟ ରୁଧିରେ ତିନ୍ତିଲା ଲଲାଟ କେଶରେ ସିଂହ ଯେ ସନେ ଗଛ ମୁଣ୍ଡେ ବସି ବିଦାରେ ଧରି ତୁଣ୍ଡେ ଅସୁର ହୃଦୟ କମଳ ବିଦାରି ଅନ୍ତ୍ର କଲେ ମାଳ କୋପେ ଚାହାନ୍ତେ ଦଶ ଦିଶେ ଦୈତ୍ୟ ମିଳିଲେ ଆସି ପାଶେ ନାନା ଆୟୁଧ ଧରି କରେ ପିଟିଲେ ନୃସିଂହ ଉପରେ ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ ସହସ୍ର ସହସ୍ର ଅସୁର ସମରେ ଗଲେ ଯମପୁର ଅସୁର ବଳ ରଣେ ମାରି ଗୋପେ ଧାଇଲେ ନର ହରି ଜଟା କମ୍ପନ ଘୋର ବାତେ ମେଘେ ଉଡ଼ିଲେ ଶୂନ୍ୟ ପତେ ଶବଦ ଶୁଭେ ଘଡ଼ ଘଡ଼ି ଗଗନ ମାର୍ଗେ ପଡ଼େ ହୁରି ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହିତଳ ঊর্ধ্বে চাহান্তে কোপানলে দেখি ডরিলে দিগ পালে এমন্তে অসুর সংহারি সভার মধ্যে বিজে করি বসিলে অসুর আসনে যেহু পূজিত ত্রিভুবনে দেখি অসুর পলাইলে যে অবা অবশেষ থিলে শস্ত্র ধরন্তা নাহি কেহি ভাজিলে চৌদিকে চাহি হিরণ্য কশিপু অসুর ত্রৈলোক্য মুন্ডে থিলা জ্বর এমন্তে অসুর সংহারি বিজে করন্তি নর হরি সংগ্রামে হরিতা জীবন সৃষ্টি রখিলে ভগবান অসুর নিধন সম্বাদে বিবুধে পরম আনন্দে মিলি সকল সুর নারী সানন্দে পুষ্প বৃষ্টি করি
ଶୂନ୍ୟ ଅସୁର ଭୟେ ଭାଜି ଥିଲେ ଦେ 10 ଦିଗେ ହାଜି। ଗଗନେ ବିମାନ ସଙ୍କୁଳେ ମିଳିବି ବୁଧ ଦିଗ ପାଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ ଗନ୍ଧର୍ବେ ଅପସରା ମେଳେ। ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ମୋଦ ଭରି। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷିଏ ପିତୃ ସିଦ୍ଧ ମେଳେ। ଉରଗ ବିଦ୍ୟାଧର ଗଣ ମନୁଏ ପ୍ରଜାପତି ପୁଣ। ମିଳିଲେ ଗୁହ୍ୟକ ଚାରଣ ଯକ୍ଷ କିଂ ପୁରୁଷ ଏମାନ। ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର। ମିଳିଲେ ବିଷ୍ଣୁ ପାରିଷଦ ସନକ ସୁନନ୍ଦ କୁମୁଦ। କରଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ। ପ୍ରଚଣ୍ଡ ତେଜ ମହାଘୋର ଭୟେ ରହିଲେ କିଛି ଦୂର। ରହିଲେ ସ୍ତମ୍ଭୀଭୂତ ହୋଇ ସମୀପେ ନ ପାରିଲେ ଯାଇ। ଭୟେ ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦ ମୂଳେ। ବ୍ରହ୍ମା ନୃସିଂହ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ ନମସ୍ତେ ଅନନ୍ତ ମୂରତି। ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି। ବିଚିତ୍ର ବୀର୍ଯ୍ୟ ଶୁଦ୍ଧ କର୍ମା। ଅଶେଷ ତୋହର ମହିମା। ଗୁଣ ସଂଯୋଗ ଲୀଳା ମତେ। ସଂହାର ସୃଷ୍ଟି ସ୍ଥିତି ଅର୍ଥେ। ଅଶେଷ ତୋହର ମହିମା। କେ କହି ପାରେ ଗୁଣ ସୀମା। ରୁଦ୍ର ଉବାଚ ଯୁଗାନ୍ତ କାଳ ତୋର କୋପ। ସ୍ୱଭାବେ ଅସୁର ଅଳପ। ହେ ପ୍ରଭୁ ଭକତ ବସଳ। ଦୁଷ୍ଟ ଅସୁର ବିନାଶୀଲ। ତା ପୁତ୍ର ଭକ୍ତ ପ୍ରହ୍ଲାଦ। ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ। ରଖ ତାହାକୁ ଭାବଗ୍ରାହୀ। ଏ ସର୍ବ ତୋହର କିଙ୍କର। ଜଗତ ତୋର ଲୀଳା ଘର। ଇନ୍ଦ୍ର ଅଞ୍ଜଳି ଶିରେ ଦେଇ ବୋଲେ ନୃସିଂହ କର ତ୍ରାହି। ଇନ୍ଦ୍ର ଉବାଚ ଏ ମହାସୁର ଅତି ବେଗ। ଯଜ୍ଞେ ଆମ୍ଭର ହବିର୍ଭାଗ। ବଳେ ଭୁଞ୍ଜଇ ଆକର୍ଷି ଆମ ହୃଦୟ ପଦ୍ମେ ପଶି। ତୁ ନାଥ ସର୍ବ ପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର। ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ। ତୁ ଏବେ ରବି ରୂପ ଧରି ହୃଦୟ ପଦ୍ମ ଭେଦ କରି। ତୋହର ଗୃହ ତୁ ମାର୍ଜିଲୁ ଆମ୍ଭଙ୍କୁ ଯଜ୍ଞ ଭାଗ ଦେଲୁ। ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ। ଅଜ୍ଞାନ କରେ ନିତ୍ୟଗ୍ରସ୍ତ କିବା କହିବା ତୋ ଅଗ୍ରତ। ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ଋଷୟ ଉବାଚ ତୋର ଚରଣ ଧ୍ୟାନ ଅର୍ଥେ। ତପ ସମ୍ପାଦିଏ ଜଗତେ। ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ର ଦେହ ବହି। ସେ ତପ ସାଧିବାର କଷ୍ଟ ବଳେ ହିରଣ୍ୟ କଲା ନଷ୍ଟ। ତୋର ବଚନେ ତୋତେ ଭାବି ଦୃଢ଼େ ପଦାର ବିନ୍ଦେ ସେବି।
ସେ ମନ ଭାଙ୍ଗିଲା ମୋର ନିଜ ପ୍ରତାପେ ଅସୁର ଏବେ ହାକୁ ନାଶ କରି ଆମ୍ଭର ତପ ରକ୍ଷା କରି ରଖିଲୁ ବିପ୍ର ଋଷି ଧର୍ମ ତୁ ନାଥ ସର୍ବକୁଳ ଧର୍ମ ମନବଉବାଚ ବିଧାତା ବଂଶେ ଅବତରୀ ତୋହର ଆଜ୍ଞା ଶିରେ ଧରି ମନୁ ବୋଲାଂ ଏ ଜଗତେ ଆମ୍ଭେ ଯେ ତୋହର ଆୟତେ ଧର୍ମେ ସଂସାର ଜନ ପାଳୁ ତୁ ନାଥ ପରମ ଦୟାଳୁ ତୋର କିଙ୍କର ଆମ୍ବ ଦେହ କିବା କରିବୁ ଆଜ୍ଞା ଦିଅ ପ୍ରଜାପତୟ ଉବାଚ ତୋ ପ୍ରଜା ସୃଷ୍ଟିର ପାଳନେ ଆମ୍ଭଙ୍କୁ ସର୍ଜି ବିଦ୍ୟମାନେ ରଖିଲୁ ପ୍ରଜା ପାଳ କରି ଆମ୍ଭେ ତ ଆଜ୍ଞା ଶିରେ ଧରି ସୃଷ୍ଟି ପାଳନ କରୁ ଭଲେ ମାନବ ପ୍ରଜାପତି ତୁଲେ ଅସୁର ଭୟେ ଚିତେ ବହି ସ୍ଥାନେ ନ ପାରୁ ଆମ୍ବେ ରହି ସେ ବୀର ତୋର ନଖ ଖାତେ ମରି ଶୋଇଲା ଭୂମି ଗତେ ତୁ ସତ୍ୱମୂର୍ତ୍ତି ଦାମୋଦର ଏ ତ ନୃସିଂହ ଅବତାର ଜଗତ ମଙ୍ଗଳ ବିଧାନ ସଂସାର ରଖ ଭଗବାନ ବିଷ୍ଣୁ ପାର୍ଷଦା ଉବାଚ ଓ ନାଥ ଏ ରୂପ ତୋହର ଅଦ୍ଭୁତ ମହାଭୟଙ୍କର ନୟନେ ଦେଖି ସର୍ବଜନେ ଭয়ে କମ୍ପିଲେ ତ୍ରିଭୁବନେ ତାହାଙ୍କ କର୍ମ ଦାତା ତୁହି ଆମ୍ଭଙ୍କୁ କଲୁ ନାଥ ତ୍ରାହି ଯେଣୁ ନାସିଲୁ ମହାସୁର ଆମ୍ଭଙ୍କୁ ଅନୁଗ୍ରହ କର ଏମନ୍ତେ ନୃସିଂହ ସମ୍ମୁଖେ ସ୍ତୁତି ବଚନେ କେ କହି ରହିଲେ ତୋ ସମନେ ଏବେ ହୋ ଶୁଣ ସାଧୁ ଜନେ ନାରଦ ଯୁଧିଷ୍ଠିର ଅଗ୍ରତେ ଯାହା କହିଲେ ଭାଗବତେ ସୁଜନ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ଜଗନ୍ନାଥ।